ये ହେଲା କୋଳି ଚକି କୋଳିରୁ ଆଚାର କରୁଛନ୍ତି। ଆମେ ଆଜି ମୁଁ ଗୋଟେ କୋଳି ଚକି କରେ। ମୋ ପିଲାଦିନ କଥା ଆଜି ମନେ ପଡ଼ୁଛି। ମୋ ଜେଜେମା ଏଇଭଳି କୋଳିକି ସବୁ ରଖିକି କୋଳି ଚକି କରିକି ତାକୁ ସବୁ ଷ୍ଟକ୍ କରିକି ରଖିଥାଏ। ଆମେ ଛୋଟ ପିଲାବେଳେ ସବୁ ଲୁଚେଇକି ସବୁ ନେଇକି ଆମେ ଖାଇଦଉ, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଜି ମୁଁ ଭାବିଲି ଦେଖିଆ ସେଇ କୋଳି ଯେତିକି ଅଛି ମୁଁ ସେଇଥିରେ ସେଇ କୋଳି ଚକି କରିବି। ତେଣୁ ମୁଁ କ'ଣ କଲି, କୋଳିକୁ ଆଗେ 2-3 ଦିନ ଖରାରେ ଶୁଖେଇକି ରଖିଥିଲି। ତାପରେ ଦେଖନ୍ତୁ ମୁଁ କୋଳି ଗୁରା ଏତିକି ଶୁଖିଛି। ତାପରେ ତାକୁ କ'ଣ କଲି, ସବୁ ଗୋଟି ଗୋଟି ମଞ୍ଜି ସବୁ ବାହାର କରିଦେଲି। ଟିକେ ଟାଇମ୍ ଲାଗିବ, କିନ୍ତୁ ମଞ୍ଜିକି ସବୁ ବାହାର କରିଦେଲେ, ନହେଲେ ମଞ୍ଜି ଗୁଡ଼ା ଯେତେବେଳେ ଗ୍ରାଇଣ୍ଡରରେ ପେଷିବା ମଞ୍ଜି ଗୁଡ଼ା ବି ଗୁଣ୍ଡ ହେଇଯିବ। ତାପରେ କିଛି ତେନ୍ତୁଳିକି ମୁଁ ଏଇଠି ଦେଖନ୍ତୁ ତାକୁ ଗୋଟେ କିଛି ପାଣିରେ ବତୁରେଇ ଦେଇଛି। ତାପରେ ଏଇଠୁ ମୁଁ କ'ଣ କଲି, ଏ କୋଳିରୁ ମଞ୍ଜି ଗୁଡ଼ିକ ସବୁ ବାହାର କରିନେଲି। କିନ୍ତୁ ସତରେ ସାଙ୍ଗମାନେ କୋଳି ଚକି ଗୋଟେ କୋଳି ଚକି ଆଣିକି ତୁମେ ପଖାଳ ଭାତ ସହିତ ତାକୁ ପୁରା ଲୁଣ ଲଙ୍କା ରସୁଣ ଚକଟି ଦେଇ ଖାଇବ, ଏତେ ଟେଷ୍ଟି କହିବାର ନାହିଁ। ଆମେ ଖାଲି ପାଟିରେ ତାକୁ ବୁଲି ବୁଲି ଖାଇଦଉ। ଏ ଦେଖନ୍ତୁ ମୁଁ ମଞ୍ଜି ଗୁଡ଼ିକ ସବୁ ଖୋଲିଦେଲି। ଏଥର ତାକୁ କ'ଣ କରିବା, ଗୋଟେ ମିକ୍ସଚର ଜାର୍ରେ ଦେଇଦେବା। ତାକୁ ଆମେ ମିକ୍ସଚର ଜାର୍ରେ ଦେଖ ଦେଇକି ତାପରେ ତାକୁ ଗ୍ରାଇଣ୍ଡରରେ ଆମେ ଗୁରେଇ ଦେଇକି ଆଣିଲୁ। ଏଇ ଦେଖନ୍ତୁ ଆମର କେଡ଼େ ସୁନ୍ଦର ସବୁ ଚୁନା ହେଇଯାଏ। ସେ କୋଳି ଗୁଡ଼ିକ ଯେଉଁ ଥିଲା ଆମର ଏଇଭଳି ଭାବରେ ସବୁ ହେଇଯାଇଛି। ତାପରେ ଆମେ କ'ଣ କରିବା, ତାପରେ ଗୋଟେ କଢ଼େଇ ବସେଇବା। କଢ଼େଇ ବସେଇକି ମୁଁ କ'ଣ କଲି, ମେଥି ନଥିଲା, କ'ଣ କଲି, ମୁଁ ପଞ୍ଚ ଫୁଟଣରେ ମେଥି ଟିକେ ଅଧିକ ପଡ଼ିଥିଲା, ମୁଁ ସେଇ 5 ଫୁଟଣରୁ କିଛି ନେଇ ଭାଜି ନେଲି। ସେ ଟିକେ ଅଳ୍ପ ହେଇ ଆସିଲା ବେଳକୁ ତାପରେ କ'ଣ କଲି, ଏଇ ଦେଖନ୍ତୁ ପାନ ମଧ୍ୟ କିଛି ପକାଇ ଭାଜିଲି। ତାପରେ କିଛି ଜିରା, କିଛି 2ଟା ଶୁଖିଲା ଲଙ୍କା, ସେଇତକ ସବୁ ଫୁଟିଗଲାଣି। ତାପରେ ଜିରା ଆଉ କିଛି ଧଣିଆ, ଗୋଟା ଧଣିଆ ଆଉ ଜୁଆଣିଟା ପକାଇଲେ ତାର ବାସ୍ନାଟା ଏକଦମ ବଢ଼ିଆ ଆସେ। ତାପରେ ଖାଇଲେ ବି ପେଟ ଆମର ଖରାପ ହେବନି, ବହୁତ ଭଲ। ଜୁଆଣି ଟିକେ ପକାଇଦେଲେ ଆମର ସେସବୁ ଫୁଟି ଆଇଲାଣି। ତାକୁ ଆମେ ଏଥର ଗୋଟିଏ ପାତ୍ରକୁ ଖୋଲି ନେବା। ତାପରେ ଏଇଥର ସେଇ କଢ଼େଇରେ ଆମେ ଗୁଡ଼ ଦେବା। ମୋର କୋଳିଟା ବହୁତ ମିଠା ଥିଲା, ତେଣୁକରି ମୁଁ ଅଳ୍ପ କିଛି ଗୁଡ଼ ପକାଇଛି। ଗୁଡ଼ଟା ଆମର ଯେତେବେଳେ ଫୁଟି ଆସିଲା, ତାପରେ ମୁଁ କ'ଣ କଲି, ସେ କୋଳି ଗୁଣ୍ଡକୁ ସବୁ ପକାଇ ନେଲି। ଏଇ ଦେଖନ୍ତୁ ଆମର କୋଳିଟା ଟିକେ ମେଲ୍ଟ ହେଇଗଲା ଗୁଡ଼ ସାଙ୍ଗରେ। ଏଥର ଆମେ କ'ଣ କରିବା, ସେଇଥିରେ ଯେଉଁ ଆମେ ତେନ୍ତୁଳି ଯେଉଁ ଭେଦେଇକି ରଖିଥିଲି ତାକୁ ଚକୁଟିକି ଭଲକି ତାର ଯେଉଁ ମଣ୍ଡ ଗୁଡ଼ିକ ଆମେ ଗୋଳେଇ ଗାଳେଇକି ଭଲକି ତା ସାଙ୍ଗରେ ଦେଇଦେବା। ମୋର ତେନ୍ତୁଳିଟି ବି ମିଠା ଥିଲା, ସେ ଆମ୍ବିଳା ନଥିଲା। ତାପରେ ଟିକେ ଲୁଣ ଦେଇଦେବା। ତାପରେ ଯେଉଁ ମସଲା ମୁଁ ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରିକି ରଖିଥିଲି, ତାକୁ ବି ସବୁ ପକାଇଦେବା। ତାପରେ ଏଥର ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ତାପରେ ସୋରିଷ ତେଲ ଗରମ କରିକି ତା ଉପରେ ପକାଇ ନେବା। ତାକୁ ତାପରେ ଭଲ ଭାବେ ଗୋଳେଇ ଦେବା। ଆମର ଏଥର ଗୋଳେଇ ହେଇଗଲା। ତାପରେ କ'ଣ କରିବା, ଆମେ ତାକୁ ଗୋଟିଏ ପାତ୍ରକୁ ଖୋଲି ନେବା। ଏଇ ଦେଖ
ଦେଖନ୍ତୁ ଖୋଲିଦେଲା ତାକୁ ଖାଲି ଅଳ୍ପ ଟିକେ ଥଣ୍ଡା ହେଲା ପରେ ତାପରେ ମୁଁ କ'ଣ କଲି ଗୋଟିଏ ଅଟା ଜରିକି କାଟିକି ତାକୁ ଦେଖନ୍ତୁ ଅଟା ଜରି ଟିକେ କାଟି ଦେଇକି ବଡ଼ଟେ କରିଦେଲି। ତାପରେ ସେଇ ଅଟା ଜରିରେ ଗୋଟେ ତାକୁ ଏଇଭଳି ସାଇଜ କୋଳି ଚକି ଭଳିଆ ସାହାଯ୍ୟରେ ଏଇଭଳି କୋଳି ଚକି ଗୋଟେ ଗୋଟେ କରିକି ମୁଁ ସେଇ ପଲିଥିନରେ ଥୋଇଦେଲି। ଆପଣ ଚାହିଁଲେ ବଡ଼ ବଡ଼ ବି କରିପାରିବେ, ମୁଁ ଏଇଭଳି ଛୋଟ ଛୋଟ କରିକି ଦେଲି। ଏଇଭଳି କରି ମୁଁ ସବୁ କୋଳି ଚକି ଭଳି କୋଳିକି ସବୁ ଚକି କରିଦେଲି। ଏଇଟାକୁ କୋଳି ଚକି କୁହାଯାଏ। ଜେଜେମା କରେ, ସେ କହେ କୋଳି ଚକି, ଆମେ ସେଇଟାକୁ ବି କୋଳି ଚକି ବୋଲି କହୁ। ଆମେ ଯେତେବେଳେ ଛୋଟ ଥିଲୁ ଏଇ କୋଳି ଚକି ସବୁ ନେଇକି ଯାଉ, ସାଙ୍ଗମାନେ ଖାଆନ୍ତି, କହନ୍ତି ଯା କାଲିକି ଆଉ ଆଣିବୁ। ତ ଏଇଟା ଭାରି ବଢ଼ିଆ ଲାଗୁଛି। ଆମେ କ'ଣ କରୁ, ବୁଢ଼ୀମା ଯେତେବେଳେ ନଥିବ ଯିମୁ ସବୁ ଲୁଚେଇକି ଧରିକି ନେଇକି ସ୍କୁଲକୁ ପଳଉ। ଆଉ ସବୁ ସାଙ୍ଗମାନେ ସବୁ ଖାଇକି ପୁରା ମନ ଖୁସି ହେଇଯାଏ। ଏଥର ଦେଖନ୍ତୁ ଆମର କୋଳି ଚକି ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଗଲା। ଏଥର ତାକୁ ଆମେ କ'ଣ କରିବା, ଖରାରେ ଥୋଇବା। 2 ଦିନ ଖରାରେ ଖାଲି ଏପଟ ସେପଟ କରିକି ପୁରା ଆମେ ଦେଇଦେବା। ଆମେ 2 ଦିନ ମୁଁ ଖରାରେ ଦେଲେ ହେଇ ଦେଖନ୍ତୁ ମୋର ସବୁ ଶୁଖି ଆଇଲାଣି। ଏ ଦେଖନ୍ତୁ ମୁଁ ଭାଙ୍ଗିଲେ କିପରି ହେଇଛି। ଆମର ଏଥର ରେଡ଼ି ହୋଇଗଲା କୋଳି ଚକି। ତାକୁ ଆମେ କ'ଣ କରିବା, ଗୋଟିଏ ପାତ୍ରରେ ପୂରାଇକି ରଖିଦେବା। ବନ୍ଦ କରିଦେଇକି ରଖିଦେବା। ତାକୁ ଯେତେବେଳେ ଚାହିଁବା ଆମେ ଖାଇପାରିବା। ଦେଖନ୍ତୁ ଆମ